সেদিন ଥିଲା অক্টোবর 22, 2019 মସିହା। হঠাৎ সন্ধ্যা 7টা ସମୟରେ ମୋ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଲା, ବ୍ରଜ ଭାଇ ଆମର ଦେବବ୍ରତ ବାବୁ ତାଙ୍କ ମୋଟରସାଇକେଲ ଠିଆ ହେଇଛି, କାଠଯୋଡ଼ି ବ୍ରିଜ ଉପରେ ହେଲମେଟ୍ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି ଏବଂ ସେ ନିଖୋଜ ଅଛନ୍ତି। ସେ ହେଉଛନ୍ତି ଏ ଆୟୋଜନର ମୁଖ୍ୟ, ପରଦା ପଛର ଭୁବନେଶ୍ୱର ଦୂରଦର୍ଶନରେ ଚାକିରି କରୁଥିବା ଜଣେ ସାନ ଭାଇ ବାସୁଦେବ ହେମ୍ବ୍ରମ। ସେ ଅନୁମାନ କଲେ ଯେ ଦେବବ୍ରତ ବାବୁ ଆଉ ନାହାନ୍ତି। ତେଣୁ ସେ ନଦୀ ଗର୍ଭରେ ହଜି ଯାଇଛନ୍ତି, ଏହା ଅନୁମାନ କରାଗଲା। ତାପରେ ମୋତେ ଫୋନ୍ କରିବାର ଉଦ୍ଦେଶ୍ୟ ଥିଲା, ଯେହେତୁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଅଛି, ତା ଛଡ଼ା ବାସୁବାବୁଙ୍କର ମୁଁ ଜଣେ ନିକଟତମ ବନ୍ଧୁ ହିସାବରେ ସେ ଜଣାଇବାକୁ ଚାହିଁଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ, ଡେଡ୍ ବଡି କିପରି ଉଦ୍ଧାର କରାଯିବ, ତାର ପଦକ୍ଷେପ ନେବା ପାଇଁ ମୋତେ ଜଣାଇଲେ। ମୁଁ ସାଙ୍ଗେ ସାଙ୍ଗେ